एसएचजी सरकार किंतु काम करुछंती सरकारी दलर धामनगर में बीजेडी पाई काम करुछी एसएचजी प्रचार करुछंती एसएचजी महिला एपरिकी वोट पाई बांटुछंती टंका धामनगर निर्वाचन मंडली कोठार पंचायत में एसएचजी ग्रुप रो किछि महिला टंका बांटुथिबार देखिबा को मिलिथिला जाकु ने उत्तेजना देखा दैछि सरकार किंतु काम करुछंती सरकारी दलर धामनगर बीजेडी पाई काम करुछी एसएचजी प्रचार करुछंती एसएचजी महिला एपरिकी वोट पाई बांटुछंती टंका धामनगर निर्वाचन मंडली कोठार पंचायत रे एसएचजी ग्रुप रो किछि महिला टंका बांटुथिबार देखिबा को मिलिथिला जाकु ने उत्तेजना देखा दैछि सरकारी दलर धामनगर बीजेडी पाई काम करुछी एसएचजी प्रचार करुछंती एसएचजी महिला एपरिकी वोट पाई बांटुछंती टंका धामनगर निर्वाचन मंडली कोठार पंचायत रे एसएचजी ग्रुप रो किछि महिला टंका बांटुथिबार देखिबा को मिलिथिला जाकु ने उत्तेजना देखा दैछि अधिक सूचना पाई फोन लाइन आम प्रतिनिधि विश्वजीत जोड़ी होती विश्वजीत जो घटना सामना को आसी कि एसएचजी महिला माने टंका बांटुछंती आज नुहे पूर्वर मध्य बार बार ये घटना सामना को आसी तबे अपडेट कौन आसुची विश्वजीत सुनी पार्टी ଯେଉଁଭଳି ଭାବରେ ବାରମ୍ବାର ଦେଖିବାକୁ ମିଳିଥିଲା ଧାମନଗର ଅଞ୍ଚଳରେ ଯାହା ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି ସାମାଜିକ ମାଧ୍ୟମରେ ଆଜି ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆମେ ଯଦି କହିପାରିବା ଯେ ଧାମନଗର ବ୍ଲକରେ ରହିଛେ ଯୋଉ ପାଳସାହି ପଞ୍ଚାୟତରେ ଏଭଳି କିଛି ଦୃଶ୍ୟ ଯୋଉ ଭାଇରାଲ ହେଉଛି ଜଣେ ମହିଳା ଜଣକ କହୁଛନ୍ତି ଯେ କି ମୁଖ୍ୟମନ୍ତ୍ରୀ ଏସଏଚଜି ଗ୍ରୁପକୁ ଏମିତି କିଛି ଭାଇରାଲ ଯୋଉ ପଇସା ରହିଛି ଏସଏଚଜି ମହିଳାଙ୍କୁ ପାଖକୁ ପଠାଉଥିବା ଜଣେ ମହିଳା ଏ କଥା କହୁଛନ୍ତି ଏ କଥା ଆମେ କହୁନାହୁଁ ଯାହା ଭିଡିଓରେ ମଧ୍ୟ ଯାହା ସେ ଷଷ୍ଠ ବାରି ହେଉଛି ଜଣାପଡୁଛି ସେ ମହିଳା ଜଣଙ୍କର ଭଏସ୍ ମଧ୍ୟ ଆସୁଛି ତେବେ ସବୁଠାରୁ ବଡ କଥା ହେଉଛି ପୂର୍ବରୁ ମଧ୍ୟ ଲିପ ଯୋଉ ରହିଛି ଏସଏସସି ଗ୍ରୁପର ମହିଳା ଜଣେ ସିଆର୍ପି ଜଣେ ବାଣ୍ଟୁଥିଲେ ଏ ଘଟଣାକୁ ମଧ୍ୟ ଭାଇରାଲ ହେଇଥିଲା ଏ ଘଟଣାକୁ ନେଇ ମଧ୍ୟ ସାରା ରାଜ୍ୟରେ ମଧ୍ୟ ଏକ କହିପାରିବା ବିଜେପି ପକ୍ଷରୁ ମଧ୍ୟ ଦାବି କରାହେଇଥିଲା ଆଉ ଯଦି କହିପାରିବା ନିର୍ବାଚନ କମିଶନ ମଧ୍ୟ ଏ ଘଟଣାକୁ ନେଇକି ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ କିନ୍ତୁ ଏହା କୌଣସି କାର୍ଯ୍ୟାନୁଷ୍ଠାନ କେତେ ଫଳ ହେଲା ତାହା ବର୍ତ୍ତମାନ ପାଇଁ କୌଣସି ଜଣାପଡ଼ିନଥିଲା ବେଳେ ପୁଣି ମଧ୍ୟ ବାରମ୍ବାର ଯାହା ଦେଖିବାକୁ ମିଳିଛି ଧାମନଗର ଅଞ୍ଚଳରେ ଏସଏଚଜି ଗ୍ରୁପର ମହିଳାମାନେ ଖୋଲାଖୋଲି ରାସ୍ତା ଗାଁ ଦାଣ୍ଡରେ ଏମିତି ଯୋଉ ଗ୍ରୁପ ପଇସା ଆସିଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବୋଲି ଏହା ବର୍ତ୍ତମାନ ସୂଚନା ମିଳୁଛି ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ପଲ୍ଲାଇ ଆମ ପ୍ରତିନିଧି ଆମ ସହ ଯୋଡ଼ି ହେଇଥିଲେ ଏବଂ ତମାମ ସୂଚନା ଦେଉଥିଲେ।